କରୁଛି ସାଧୁତା ନ୍ୟୁଜକୁ। ଆସନ୍ତୁ ଆମେ ଦେଖିବା ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ କିପରି ଚାଲିଛି ବ୍ୟାପକ ଦୁର୍ନୀତି। ବ୍ରହ୍ମଗିରି ବ୍ଲକର ରାୟବିଧାର ଗ୍ରାମ ପଞ୍ଚାୟତର ଖଟପିରିଙ୍ଗି ଗ୍ରାମରେ ଜଣେ ବୃଦ୍ଧା ବର୍ଷେ ହେଲାଣି ଭତ୍ତାରୁ ବଞ୍ଚିତ ହେଉଛନ୍ତି। ବୈକୁଣ୍ଠ ସାହୁ କାହିଁକି ପାଉନାହାନ୍ତି ବର୍ଷକର ଭତ୍ତା? ଏଥିରେ କାହାର ହାତ ରହିଛି, କାହାର ରହିଛି ଷଡ଼ଯନ୍ତ୍ର? ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ତାଙ୍କଠୁ। ମଉସା, ଆପଣଙ୍କ ନାଁ? ବୈକୁଣ୍ଠ ସାହୁ। କେଉଁ ଗାଁ ଆପଣଙ୍କର? ଖଟପିରିଙ୍ଗି। କେଉଁ ପଞ୍ଚାୟତ? ରାମଧାର। ଆମେ ଶୁଣିଲୁ ଆପଣଙ୍କର ଭତ୍ତା ଟଙ୍କା କିଛି ହଡ଼ପ ହୋଇଛି ବୋଲି। ଆଉ ଭୁଲ ହେଇଛି। ଆମେ 5 ମାସର ପାଇଛୁ, ଆଉ ବର୍ଷକର ପାଇବାକୁ। ଆଉ ଯାହା ଭୁଲ ଭାଲ ହେଇଛି, ପୁଅ ମୋର କହିବ। ଆପଣଙ୍କ ନାଁ? ବିକାଶ କୁମାର ସାହୁ। ଏଇ ଯେଉଁ ଭତ୍ତା ଟଙ୍କା ଆପଣଙ୍କର ହଡ଼ପ ହୋଇଛି ବୋଲି ଆପଣ କେମିତି ଜାଣିବାକୁ ପାଇଲେ? ଆଜ୍ଞା, ଏଇଟା ମୁଁ ଯାଇଥିଲି ବ୍ଲକକୁ। ବ୍ଲକକୁ ଯିବା ପରେ ସେଠି ବ୍ଲକରେ ବୁଝିଲି, ମୋର ବାପାଙ୍କର ଭତ୍ତା ଟଙ୍କା ଆରମ୍ଭ ହେଇଛି, ସାଙ୍କସନ୍ ହେଇଛି ମାର୍ଚ୍ଚ 2019ରେ। ଆଜି ପର୍ଯ୍ୟନ୍ତ ଟୋଟାଲ ସେ ବିଷୟରେ କିଛି ଜଣେଇ ନ ଜଣେଇ ସେ ମୋତେ 3, 4, 5, 6 2020 ମାସର 2500 ଟଙ୍କା ଭତ୍ତା ଦେଇଛନ୍ତି, ଯାହାକି ଏଇ ଖାତାରେ ଲିଖିତ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ବାପାଙ୍କର ଭତ୍ତା ଖାତା। ତ ଏଇ 2500 ଟଙ୍କା ଦେଇ ସାରିବା ପରେ ସେ କହୁଛନ୍ତି ଯେ ତମର ବର୍ତ୍ତମାନ ଏ 3, 4, 5, 6, 7 ମାସଠୁ ସାଙ୍କସନ୍ ହେଇଥିଲା, ଆଉ ତମର ଭତ୍ତା ଟଙ୍କା କିଛି ନାହିଁ। ଆପଣ ଏ ବିଷୟରେ କିଛି କାହାକୁ ଜଣାଇଛନ୍ତି? ଏଇଟା ଆମେ ବିଡ଼ିଓଙ୍କ ପାଖରେ ଗୋଟେ ଲିଖିତ ଆକାରରେ ଜଣାଇଥିଲୁ, ଯାହାଫଳରେ କି ବିଡ଼ିଓ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଜାରି କରିନାହାନ୍ତି। ଆଉ ଏଥିରେ ବି ସରପଞ୍ଚ ନିଜେ ବି ଦସ୍ତଖତ କରିକି ଦେଇଛନ୍ତି 2500 ଟଙ୍କା। ସେଇଥିରେ କହିଛନ୍ତି ଯେ ଏଇଥିରେ ତୁମର ଶେଷ। ତାପରେ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ, ଏଇ ଯେଉଁ ସବୁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ତାର କିଛି ସତ୍ୟତା ଆଗକୁ ଆସୁ ଏବଂ ମୋର ବାପାଙ୍କର ଯେତିକି ପ୍ରାପ୍ୟ ସେଇଟା ପାଆନ୍ତୁ। ଆଉ ଏଥିରେ ଜଡ଼ିତ ଯେଉଁ ସରପଞ୍ଚ, ଅନ୍ୟମାନେ, ତାଙ୍କର ସାଥୀମାନେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳୁ। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି।